ମୁଁ ଏମଏଲଏ ଲାଟଟା ଏଇଥିପାଇଁ ଲେଖିଛି, ମଝିରେ କରୋନା ପାଇଁ ଏତେ ଟଙ୍କା ଦେବେ, ସ୍କୁଲ ପାଇଁ ଏତେ, ରାସ୍ତା ପାଇଁ ଏତେ, କେଟେଗୋରାଇଜ୍ କରାହେଇଛି। ମୁଁ ଲେଖିଲି ଯେ ଏମଏଲଏ ଲାଟ ଯେଉଁଭଳି ଭାବରେ ଆଗରୁ ଖୋଲା ଭାବରେ ଲେଖାଯାଉଥିଲା, ବିଧାୟକ ଯେଉଁଠି ଚାହିଁଲେ ସେଇଠି ଦେଇପାରିବେ, ସେ ବ୍ୟବସ୍ଥାଟାକୁ ପୁନର୍ବାର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ନହେଲେ ପଇସା ସବୁ ଅନେକ ବିଧାୟକ ଲେଖିପାରିନାହାନ୍ତି, ଆମମାନଙ୍କର ମଧ୍ୟ କୋଭିଡ଼ ସମୟରେ ପଇସାଟା ୟୁଜ୍ ହୋଇପାରିଲାନି। ଆମେ ସେ ମାସ୍କ ଫାକ୍ସ କଥା କିଣା ହୋଇଯାଇଛି, ଆଉ ମାସ୍କଟା କାହିଁ କିଣିବା? ତେଣୁ କେଉଁଠି ରିପେୟାରିଂ କଲେ ଦେଖାଯିବନି, ଆଉ ସିଏସ୍ସି ଆପଣଙ୍କର କୋଭିଡ଼ ସେଣ୍ଟର ସବୁ ବନ୍ଦ ହୋଇସାରିଛି। ତେଣୁ ଆଜି ସେ 50 ଲକ୍ଷ ଟଙ୍କା କୋଭିଡ଼ରେ ଖର୍ଚ୍ଚ କଲେ କେଉଁଠି କଲେକ୍ଟର ବି ଆଲାଉ କରିବେନି। ତେଣୁ କହିଲି ସାରା ଓଡ଼ିଶାରେ ଏମଏଲଏ ଲାଟ ଯେଭଳି ଭାବରେ ଆଗରୁ ଖର୍ଚ୍ଚ ହେଉଥିଲା ସେଭଳି ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନିର୍ଦ୍ଦେଶନାମା ହେଲେ ପଇସା ସବୁ ଖର୍ଚ୍ଚ ହେବ।